ଆମର ବର୍ତ୍ତମାନ ପଲ୍ସ ପୋଲିଓ ଟୀକାକରଣ ପାଇଁ 3 ଦିନ ବନ୍ଦ ଥିଲା ଆମର କୋଭିଡ୍ ଭ୍ୟାକ୍ସିନ୍ ଟୀକାକରଣ। ବର୍ତ୍ତମାନ ଆଜିଠୁ ପୁଣି ପୁନର୍ବାର ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆଜି ଆମର ଅଛି 59 ସେସନ୍ସ ଅଛି, ଯେଉଁଥିରେ କି ଆମର 6498 ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବାର ଲକ୍ଷ୍ୟ ରଖିଛୁ। ତାରି ଭିତରେ ଭୁବନେଶ୍ୱରରେ ଆମର 10ଟି ସେସନ୍ ହେବ, ଯେଉଁଥିରେ କି 1600 ହେଲ୍ଥ ୱାର୍କର୍ସ ଭ୍ୟାକ୍ସିନେଟ୍ ହେବେ। ବର୍ତ୍ତମାନ ସୁଦ୍ଧା ଆମର 16 ତାରିଖଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 2,08,205 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଟାକି 62% ଆମର ଯେତିକି ଟାର୍ଗେଟ୍ ଥିଲା। ଆଉ ଯାହା ରହିଲେ ବର୍ତ୍ତମାନ 10 ତାରିଖ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଚାଲିବ, ଫାର୍ଷ୍ଟ ଡୋଜ୍। ସେମାନଙ୍କର ସେକେଣ୍ଡ ଡୋଜ୍ ଆରମ୍ଭ ହେବ ପୁଣି ଫେବୃଆରୀ 15 ତାରିଖ ପରେ ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେବ। ୟାରି ଭିତରେ 6 ତାରିଖ ଦିନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର୍ମାନଙ୍କର ଟୀକାକରଣ ଆମେ ଆରମ୍ଭ କରିବୁ। ଫ୍ରଣ୍ଟ ଲାଇନ୍ ମାନଙ୍କର ଡାଟା ବେସ୍ ବର୍ତ୍ତମାନ ଆହୁରି ତିଆରି ଚାଲିଛି, ତା'ର ଲାଷ୍ଟ 7 ତାରିଖ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,92,000 ଫ୍ରଣ୍ଟ ଲାଇନ୍ ୱାର୍କର୍ ଅଲରେଡ଼ି ରେଜିଷ୍ଟର୍ଡ଼ ହୋଇସାରିଛନ୍ତି। ତେଣୁ ତା ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ମାନଙ୍କର ଟୀକାକରଣ ପାଇଁ ଆମେ ଅଲ୍ଟରନେଟିଭ୍ ଜାଗା ଆମେ ବାଛିବୁ। ଫ୍ରଣ୍ଟ ଲାଇନ୍ ୱାର୍କର୍ ସେମାନଙ୍କର ଅଫିସରେ ଆମେ ଟୀକାକରଣ କରିବୁ, ଏବଂ ଅଲ୍ଟରନେଟିଭ୍ ଭ୍ୟାକ୍ସିନେଟର୍ସ ବି ଆମେ ହାୟର କରିବୁ, ସେମାନଙ୍କୁ ଟ୍ରେନିଂ ଦିଆଯିବ, ଏବଂ ଭେରିଫାୟର ଯେଉଁ ଅଛନ୍ତି, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର, ସେମାନଙ୍କୁ ବି ଆମେ ଅଲ୍ଟରନେଟିଭ୍ ଭେରିଫାୟର ଆମେ ଆଇଡେଣ୍ଟିଫାଏ କରି ସେମାନଙ୍କୁ ବି ଟ୍ରେନିଂ କରିବୁ। ବର୍ତ୍ତମାନ ଆମେ 2 ଦିନ ଭିତରେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଟ୍ରେନିଂ ସେ କାମ ସରିଯିବ, ଏବଂ 6 ତାରିଖଠୁ ଆମର ରୀତିମତ ଭାବେ ଆମର ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। ଏଇ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର କଥା କୁହାଯାଉଛି, ହେଉଛି ହୋମ୍ ଡିପାର୍ଟମେଣ୍ଟ ଆଉ ହାଉସିଂ ଆଉ ତା ସହିତ ରେଭିନ୍ୟୁ, ହଁ, ଏ ସମସ୍ତଙ୍କୁ ଆମେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରିଛୁ, ଏବଂ ସେମାନଙ୍କର ଟୀକାକରଣ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା 6 ତାରିଖରୁ ଆରମ୍ଭ ହେବ ଚାଲିବ। ହୋମ୍ରେ ଯେଉଁମାନେ ଯାଉଛନ୍ତି ପୋଲିସ, ହଁ, ପୋଲିସ ଯାଉଛନ୍ତି ଏବଂ ଅନ୍ୟ CRPF ଏଟସେଟ୍ରା ସବୁ ଯାଉଛନ୍ତି ସବୁ। 6ରୁ ଆରମ୍ଭ ହୋଇ କେତେ ପର୍ଯ୍ୟନ୍ତ ଚାଲିବ ସାର୍? ଆମର ଲକ୍ଷ୍ୟ ରଖିଛୁ 3 ସପ୍ତାହ ମଧ୍ୟରେ ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ମାନଙ୍କର ଟୀକାକରଣ କାର୍ଯ୍ୟ ସାରିବୁ ବୋଲି। ଏମାନଙ୍କୁ ଯେଉଁ କହୁଛନ୍ତି ସେସନ୍ ସାଇଟ୍କୁ ନ ଡାକି ଅଫିସରେ, ଯେଉଁମାନେ ଯେଉଁ ଅଫିସ ରହୁଛନ୍ତି ସେ ଅଫିସରେ ବି ଦିଆଯାଇପାରିବ? ନା ନା ନା, ସେ ଅଫିସ ହିଁ ସେସନ୍ ସାଇଟ୍ ହେବ। ଆଚ୍ଛା, ଅଫିସରେ ଆମର ସେସନ୍ ସାଇଟ୍ କରିବା ପାଇଁ ଯାହା ଯାହା ସବୁ ଗାଇଡ଼ଲାଇନ୍ ଅଛି, କ୍ରାଇଟେରିଆ ଅଛି, ଯେମିତି ୱେଟିଂ ରୁମ୍ ହେବ, ଭ୍ୟାକ୍ସିନେସନ୍ ରୁମ୍ ହେବ, ଅବଜରଭେସନ୍ ରୁମ୍ ହେବ, ସବୁ ସେଠି ସେ ସବୁ ସେମ୍ ଟାଇପ୍ର ଗାଇଡ଼ଲାଇନ୍ ଫଲୋ କରାଯିବ। କିନ୍ତୁ ଯେହେତୁ ଆମର ହସ୍ପିଟାଲରେ ଅନ୍ୟ କାର୍ଯ୍ୟକ୍ରମ ବି ଚାଲିବ, ତେଣୁ ସେଇଟା ଯେମିତି ଆମର ହାମ୍ପେର୍ ନ ହେବ, ତାକୁ ଆଖି ଆଗରେ ରଖିକି ଆମେ ସେମାନଙ୍କର ଅଫିସରେ ଆମେ କରୁଛୁ ସେସନ୍ ସାଇଟ୍। 1,92,000 ରଖିଛନ୍ତି ସାର୍, ଟାର୍ଗେଟ୍ କେତେ ଅଛି ସାର୍? ନା, ଟାର୍ଗେଟ୍ କେମିତି ଜଣାପଡ଼ିବ, ଯେତେବେଳେ ରେଜିଷ୍ଟ୍ରେସନ୍ ସରିବ ତେବେ ହିଁ ଜାଣିପାରିବା ଯେ କେତେ ଜଣ ଟୋଟାଲ୍ ଆମର ଫାଇନାଲ୍ ରେଜିଷ୍ଟ୍ରେସନ୍ କେତେ ହେଲା 7 ତାରିଖ ପରେ ଆମେ ଜାଣିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ହେଇଛି। ଆଉ ଯେ 50 ବର୍ଷରୁ ଉର୍ଦ୍ଧ ସାର୍, ସେମାନଙ୍କ ପାଇଁ କୌଣସି ନିର୍ଦ୍ଦେଶ ଆସିନାହିଁ ସରକାରଙ୍କ ପାଖରୁ, ସେଇଟା ଆସିଲେ ଆମେ କହିବୁ ଆପଣଙ୍କୁ। ଜନପ୍ରତିନିଧି ନା, ତା ବିଷୟରେ ବି କୌଣସି ନିର୍ଦ୍ଦେଶ ଆସିନି, କିନ୍ତୁ ୟା ଭିତରେ ଆମ ପାଖରେ ଭ୍ୟାକ୍ସିନ୍ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଆମର କୋଭିଶିଲ୍ଡ ଭ୍ୟାକ୍ସିନ୍ 63,090 ଡୋଜେସ୍ ଆସିଛି, ଏବଂ କୋଭ୍ୟାକ୍ସିନ୍ 83,500 ଡୋଜେସ୍ ଆସିଯାଇଛି। ତେଣୁ ଫ୍ରଣ୍ଟଲାଇନ୍ ୱାର୍କର୍ମାନଙ୍କୁ ଆମେ ଟୀକାକରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। କୋଭିଡ୍ ଭ୍ୟାକ୍ସିନ୍ ପୁରା ମହଜୁଦ ରହିଛି? ହଁ, ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଯେତିକି ଅଛି ଆମେ ଟୀକାକରଣ କରିବାରେ କୌଣସି ଅସୁବିଧା ନାହିଁ।